ପିଲାମାନେ ଆଜି ଆମେ ର ଫଳା ଯୋଗ ଶବ୍ଦ ଶିଖିବା। ତୁମେମାନେ ମୋ ସାଙ୍ଗରେ ଶବ୍ଦ ଗୁଡ଼ିକ ଡାକିବ ଓ ମନେ ରଖିବ। କରେ ର କ୍ର, ଖରେ ର ଖ୍ର, ଗରେ ର ଗ୍ର, ଘରେ ର ଘ୍ର, ଚରେ ର ଚ୍ର, ଛରେ ର ଛ୍ର, ବର୍ଗେ ଜରେ ର ଝ୍ର, ଝରେ ର ଝ୍ର, ଟରେ ର ଟ୍ର, ଠରେ ର ଠ୍ର, ଡରେ ର ଡ୍ର, ଢରେ ର ଢ୍ର, ନରେ ର ଣର, ତରେ ର ତ୍ର, ଥରେ ର ଥ୍ର, ଦରେ ର ଦ୍ର, ଧରେ ର ଧ୍ର, ନରେ ର ନର, ପରେ ର ପ୍ର, ଫରେ ର ଫ୍ର, ବରେ ର ବ୍ର, ଭରେ ର ଭ୍ର, ମରେ ର ମ୍ର, ଜରେ ର ଜ୍ର, ରରେ ର ରର, ଳରେ ର ଳର, ବରେ ର ବ୍ର, ତାଲବେ ସରେ ର ସ୍ର, ମଧ୍ନେ ସରେ ର ସ୍ର, ଦନ୍ତେ ସରେ ର ସ୍ର, ହରେ ର ହ୍ର, କ୍ଷରେ ର କ୍ର, ୟରେ ର ୟର, ଲରେ ର ଲର, ଚ କରେ ର କ୍ର, ଚକ୍ର, ବ କରେ ର କ୍ର, ବକ୍ର, ବ ବର୍ଗେ ଜରେ ର ଜ୍ର, ବଜ୍ର, ତାଲବେ ସରେ ର ସ୍ର, ମ ଶ୍ରମ, ଭରେ ର ଭ୍ର, ମ ଭ୍ରମ, ଦନ୍ତେ ନରେ ହର୍ଷଇନୀ, ଦରେ ର ଦ୍ର, ତରେ ଆକାର ରା, ନିଦ୍ରା, ପରେ ହର୍ଷଇ ପି, ପରେ ର ପ୍ରିୟ, ପ୍ରିୟ, ଗରେ ର ଗ୍ର, ତମରେ ଆକାର ଗ୍ରା, ମ ଗ୍ରାମ, ତାଲବାସରେ ଦୀର୍ଘ ହେସି, ଘରେ ର ଘ୍ର, ଶୀଘ୍ର, ଚରେ ହର୍ଷଇଚି, ତରେ ର ତ୍ର, ଚିତ୍ର, ମରେ ହର୍ଷଇମି, ତରେ ର ତ୍ର, ମିତ୍ର, ଛ ତରେ ର ତ୍ର, ଛତ୍ର, ବରେ ହର୍ଷଇବି, ତାଲବେ ସରେ ର ତହରେ ଆକାର ସ୍ରା, ମ ବିଶ୍ରାମ, ତନ୍ତେ ସ ମରେ ହର୍ଷଉମୁ, ଦରେ ର ଦ୍ର, ସମୁଦ୍ର, ଦନ୍ତେ ସ ହ ଦନ୍ତେ ସରେ ର ସ୍ର, ସହସ୍ର, ଚ କରେ ର କ୍ର, ଧ ର ଚକ୍ର ଧର, ପରେ ର ପ୍ର, ବର୍ଗେ ଜରେ ଆକାର ଯା, ପ ତର ହର୍ଷଇତି, ପ୍ରଜାପତି, ପ ରର ହର୍ଷଇରି, ତାଲବେ ସରେ ର ସ୍ର, ମ ପରିଶ୍ରମ, ପ୍ରଜାପତିଟି ହରସରେ ବସିଛି ଫୁଲର ଉପରେ, ପରିଶ୍ରମ କର ପ୍ରତି ଦିବସ, କଦାଚ ନ ହୁଅ ଆଳସ୍ୟ ବସ।